ଆସନ୍ତୁ ଦେଖିବା ଯେ ଚନ୍ଦ୍ର କୋଣାର୍କ ଏବଂ ଚନ୍ଦ୍ରଭାଗା ଚନ୍ଦ୍ରଭାଗା କୋଣାର୍କ ନିକଟରେ କେବଳ 2-3 କିଲୋମିଟର ଛାଡ଼ିକି ଦୂରରେ ରହିଛି। ଏହି ଚନ୍ଦ୍ରଭାଗା ନଦୀ କୂଳରେ ଆମେ ସକାଳରେ ଯାଇ ପହଞ୍ଚି ଯାଇଥିଲୁ। ସକାଳର ଦୃଶ୍ୟଟି ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ ଡଙ୍ଗାଟି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏହି ମୋବାଇଲରେ ବହୁତ ଜୁମ୍ ହେଉଥିବା କାରଣରୁ ଏହି ଡଙ୍ଗାଟିକୁ ମୁଁ ଜୁମ୍ କରି ଦେଖାଇ ଦେଉଛି। ଆମେ ସକାଳେ ସେହି ସମୁଦ୍ର କୂଳରେ ବହୁତ ଭଲ ଭାବରେ ବୁଲାବୁଲି କରି ଆସିଲୁ ଏବଂ ଆମକୁ ବହୁତ ଭଲ ଲାଗିଥିଲା। ପାଣି ଗୁଡ଼ିକ ଦେଖନ୍ତୁ କିପରି ଲହରୀ ମାରିଲା ପରେ ମାଡ଼ି ଆସୁଛି। ସକାଳର ଦୃଶ୍ୟ ଯାହା ହେଲେ ବି ଚନ୍ଦ୍ରଭାଗା ନଦୀରେ ଦେଖିବାଟା ବହୁତ ସୁନ୍ଦର ଦେଖାଯାଏ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମେ ଏହି ଚନ୍ଦ୍ରଭାଗାରେ ଜଗିଲୁ କିନ୍ତୁ କୌଣସି ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିପାରିଲୁ ନାହିଁ। ଦେଖନ୍ତୁ ସମୁଦ୍ରର ଲହରୀଟି ବଢ଼ିଆ ସୁନ୍ଦର ଭାବରେ ଦେଖାଯାଉଛି। ଆପଣ ଯେତେ ପାଖକୁ ପାଖକୁ ଯିବେ ସମୁଦ୍ର ସେତେ ପଛକୁ ପଛକୁ ଆସିବ। ଦେଖନ୍ତୁ ପାଣିଟି କେତେ ବହୁତ ସୁନ୍ଦର ଭାବରେ ପଛକୁ ପଛକୁ ଦେଖାଯାଉଛି। ଏହି ସମୁଦ୍ରରେ ପାଣିର ବହୁତ ସୁନ୍ଦର ଦୃଶ୍ୟ ଅନ୍ୟ କୌଣସି ଠାରେ ଦେଖାଯିବ ନାହିଁ। ଆଜି ଆମେ କୋଣାର୍କ ଏବଂ ଚନ୍ଦ୍ରଭାଗା ବୁଲିବାକୁ ଆସିଛୁ। ପ୍ରଥମେ ସକାଳୁ ଚନ୍ଦ୍ରଭାଗା ସମୁଦ୍ର ମୁହାଣକୁ ଆସି ଆମେ ବୁଲି ଦେଖିସାରିଛୁ ଏବଂ ତାପରେ କୋଣାର୍କ ମନ୍ଦିର ଦେଖିବା ପାଇଁ ଯିବୁ। ଦେଖନ୍ତୁ କେତେ ଲୋକ ଗହଳି ହୋଇଛନ୍ତି। ଏହି ସମୁଦ୍ର ନିକଟରେ ଅନେକ ଲୋକ ଅନେକ ସ୍ଥାନରୁ ଆସିଥାନ୍ତି। ଏହି ଚନ୍ଦ୍ରଭାଗା ମୁହାଣଟି ଆପଣମାନେ ମଧ୍ୟ ସାଙ୍ଗମାନେ ଜାଣିଥିବେ ଯେ କୋଣାର୍କର ନିକଟରେ ଅଛି ଆଉ ଏଇଟା ଓଡ଼ିଶାରେ ମଧ୍ୟ ରହିଛି। ବଢ଼ିଆ ଭାବରେ ଲହରୀ ଦେଖାଯାଉଛି। ପାଣି ବହୁତ ବେଗର ଭାବରେ ମାଡ଼ି ଆସୁଛି ସମୁଦ୍ର କୂଳକୁ ଏବଂ ପୁଣି ଥରେ ଚାଲିଯାଉଛି ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଉଚ୍ଚକୁ ଉଠୁଛି ଏହି ପାଣି। ଆମକୁ ସକାଳର ଦୃଶ୍ୟ ଏହି ଚନ୍ଦ୍ରଭାଗା ନଦୀ ମୁହାଣରେ ବହୁତ ଭଲ ଲାଗିଥିଲା ଏବଂ ଆମେ ପ୍ରଥମେ ସକାଳୁ ଆସି ଏହି ଚନ୍ଦ୍ରଭାଗା ବୁଲି ଦେଖିଥିଲୁ। ତାପରେ ଏଠାରେ ହିଁ ଫ୍ରେଶ୍ ହେଇ କୋଣାର୍କ ମନ୍ଦିରକୁ ବୁଲିବା ପାଇଁ ଯାଇଥିଲୁ। ଚନ୍ଦ୍ରଭାଗା ନଦୀ ମୁହାଣରେ ବୁଲିବାଟା ବହୁତ ଆନନ୍ଦ ଲାଗିଥାଏ। ପବନ ହୋଇଥାଏ, ବହୁତ ଥଣ୍ଡା ପବନ ହୁଏ ଥାଏ ମଧ୍ୟ। ତାପରେ ଆମେ କୋଣାର୍କ ଯିବା ପାଇଁ ବାହାରିଥିଲୁ। ରାସ୍ତାରେ ଗଲା ସମୟରେ ଅନେକ ସୁନ୍ଦର ସୁନ୍ଦର ଜାଗାମାନେ ମଧ୍ୟ ଦେଖିବାକୁ ପାଇଥିଲୁ।
ଆଉ ଏଠାରେ ସ୍ନାନ ଶୌଚର କିଛି ବି ଅସୁବିଧା ନାହିଁ। ଆପଣ ଆସିଲେ ଟିକେଟ୍ କାଟି ଯେକୌଣସି ସ୍ଥାନରେ ମଧ୍ୟ ସ୍ନାନ ଶୌଚ କରିବା ପାଇଁ ମିଳିଯିବ। ଏଠାରେ ଅନେକ ଗୁଡ଼ିଏ ଶୌଚାଳୟ ମଧ୍ୟ ରହିଛି। କୋଣାର୍କ ମନ୍ଦିରରେ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଶୌଚାଳୟର ବ୍ୟବସ୍ଥା ରହିଛି। ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛେ କୋଣାର୍କରେ। କୋଣାର୍କର ସୂର୍ଯ୍ୟ ମନ୍ଦିର ଯେଉଁଟାକି ଅନେକ କାରୁକାର୍ଯ୍ୟର ଗନ୍ତାଘର ଭାବରେ ଆମେ ସମସ୍ତେ ଜାଣିଛନ୍ତି ଏବଂ ଏହା ବିଶ୍ୱର ପ୍ରସିଦ୍ଧ ମନ୍ଦିର ମଧ୍ୟ। ଏହାର କାରୁକାର୍ଯ୍ୟ ଅତି ସୁନ୍ଦର ଭାବରେ ସୁନ୍ଦର ଦେଖାଯାଏ। ଦେଖନ୍ତୁ ଦୂରରୁ ହିଁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏବେ ଭିତରୁ ଦେଖନ୍ତୁ ଭିତରେ କେତେ ଲୋକ ଗହଳା ହେଉଛନ୍ତି। ଲୋକମାନଙ୍କର ଭିଡ଼ ବହୁତ ଜମେ। ଏଠାରେ ଅନେକ ଦେଶ ବିଦେଶରୁ ମଧ୍ୟ ଏଠାକୁ ବୁଲିବାକୁ ଲୋକମାନେ ଆସିଥାନ୍ତି। ଦେଖନ୍ତୁ ମନ୍ଦିରଟି ପୁରା ସୁନ୍ଦର ଦେଖାଯାଉଛି ଏବଂ ଏଠାରେ ସମସ୍ତେ ସେଲ୍ଫି ନେବା ପାଇଁ ସେଲ୍ଫି ଷ୍ଟିକ୍ ଧରି ବୁଲୁଛନ୍ତି। ସମସ୍ତେ ଭିଡ଼ିଓ କରୁଛନ୍ତି, ଆନନ୍ଦରେ ବୁଲୁଛନ୍ତି ଏବଂ ଏଠାରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଲୋକମାନଙ୍କୁ ସେହି ମନ୍ଦିର ବିଷୟରେ ମଧ୍ୟ ବୁଝାଉଛନ୍ତି। ଦେଖନ୍ତୁ ସେଠାରେ ଲୋକ ଅନେକ ଗହଳି ହୋଇ ଦେଖୁଛନ୍ତି। ସେଠାରେ ଜଣେ ଲୋକ ସେମାନଙ୍କୁ ସେହି ମନ୍ଦିର ବିଷୟରେ ବୁଝାଉଛନ୍ତି। ଏହି ମନ୍ଦିରର ଚାରିପାଖରେ ଏପରି ଅନେକ ଗୁଡ଼ିଏ ଚକ ମଧ୍ୟ ରହିଛି ଦେଖିବାକୁ ସମ୍ପୂର୍ଣ୍ଣ ରଥ ପରି। ଆଗ କାଳରେ ପ୍ରଥମେ ସୂର୍ଯ୍ୟ ଯେତେବେଳେ ଉଦୟ ହେଉଥିଲା ସେତେବେଳେ ପ୍ରଥମ କିରଣଟି ଆସି ଏହି ମନ୍ଦିରର ସୂର୍ଯ୍ୟ ଦେବତାଙ୍କ ପାଦରେ ପଡ଼ୁଥାଏ ବୋଲି ଅନୁମାନ କରାଯାଏ। ଏହି ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଲୋକର ଭିଡ଼ ମଧ୍ୟ ଜମିଥାଏ। ଦେଖନ୍ତୁ ପଥର ଗୁଡ଼ିକ ମଧ୍ୟ ରହିଛି। ଏହି ମନ୍ଦିରଟିର ବର୍ତ୍ତମାନ କାମ ମଧ୍ୟ ଚାଲିଥିଲା। ଏହି ମନ୍ଦିରଟି ଭଗ୍ନାବଶେଷ ଅବସ୍ଥାରେ ପଡ଼ି ରହିଛି। ମନ୍ଦିରଟି ବିଭିନ୍ନ ଜାଗାରେ ଭଙ୍ଗା ଅବସ୍ଥା ମଧ୍ୟ ରହିଛି। ଏପରି କାରୁକାର୍ଯ୍ୟ ଅନ୍ୟ କୌଣସି ମନ୍ଦିରରେ ମଧ୍ୟ ଦେଖିବାକୁ ମିଳେ ନାହିଁ। କେବଳ କୋଣାର୍କ ମନ୍ଦିରରେ ହିଁ ଅନେକ କାରୁକାର୍ଯ୍ୟର ଗନ୍ତାଘର ହୋଇ ରହିଛି। ଏଇଟା ହେଉଛି ସେହି ମନ୍ଦିରର ଛାଇ। ଏଠାରେ ଛାୟା ସ୍ତୂପ ନିର୍ମାଣ କରାଯାଇଛି। ଜାଣିବାକୁ ମିଳେ ଯେତେବେଳେ ଏହି ମନ୍ଦିରର ପ୍ରଥମ କିରଣ ପଡ଼ିଲେ ସେହି ଛାଇଟି ତା'ର ପଛପଟରେ ଦେଖାଯାଉଥିଲା ସେହି ପଛରେ ସେହି ମନ୍ଦିରଟିକୁ ସେହି ଛାଇ ସଦୃଶରେ ତିଆରି କରାଯାଇଛି। ଦେଖନ୍ତୁ ଅନେକ ଲୋକ ଏଠାରେ ଭିଡ଼ ହୋଇଛନ୍ତି। ଅନେକ କ୍ୟାମେରା ଧରି ମଧ୍ୟ ଭିଡ଼ିଓ କରୁଛନ୍ତି ଏବଂ ଫଟୋ ଉଠାଉଛନ୍ତି। ଆପଣ ଥରେ ଏଠାକୁ ନିଶ୍ଚିତ ଭାବରେ ବୁଲିବାକୁ ଆସନ୍ତୁ। ଏଠାରେ ବହୁତ ସୁନ୍ଦର ଦେଖାଯାଏ। ମନ୍ଦିର ଚତୁଃପାର୍ଶ୍ୱ ଗାର୍ଡ଼େନ ଫାର୍ଡ଼େନ ମଧ୍ୟ ରହିଛି। ଅନେକ ଲୋକ ଏଠାକୁ ବୁଲିବାକୁ ଆସିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଯେପରିକି
କୌଣସି ସାଙ୍ଗ ଯଦି ବୁଲିବାକୁ ନ ଆସିଥାଏ ତେବେ ସେ ଦେଖି ଏହି ବିଷୟରେ ଜାଣିପାରିବ। ମୁଁ ଜାଣେ ଯେ କୋଣାର୍କ ଓଡ଼ିଶାରେ ରହୁଛନ୍ତି ମାନେ ଆପଣ ସାଙ୍ଗମାନେ ବହୁତ ନିଶ୍ଚୟ ଭାବରେ କୋଣାର୍କ ବୁଲିବାକୁ ଯାଇଥିବେ। ଗୋଟିଏ ଥର ନୁହଁ, ଦୁଇ ତିନି ଥର ନାଖେ ମଧ୍ୟ କୋଣାର୍କ ବୁଲି ଆସିଲେ ମଧ୍ୟ ଆପଣଙ୍କୁ କୌଣସି ଦୁଃଖ ଲାଗିବ ନାହିଁ। ତା'ର କାରୁକାର୍ଯ୍ୟ ଏବଂ ସୁନ୍ଦର ମନୋଭାବ ଏବଂ ସେଠାରେ ଯେଉଁ ବୁଲୁଥିବା ଲୋକମାନଙ୍କୁ ଦେଖିଲେ ଆପଣଙ୍କ ମନ ମୁଗ୍ଧ ହୋଇଯିବ। କୋଣାର୍କ ଚତୁଃପାର୍ଶ୍ୱ ବୁଲିବାକୁ ହିଁ ଆମକୁ ଗୋଟିଏ 20 ମିନିଟ୍ ବା ଅଧଘଣ୍ଟାଏ ପାଖାପାଖି ଲାଗିଯାଏ। ଦେଖନ୍ତୁ ସେତେବେଳେ ଆମେ କୋଣାର୍କର ଚତୁଃପାର୍ଶ୍ୱଟିକୁ ବୁଲି ବର୍ତ୍ତମାନ ପୁଣି ଥରେ କୋଣାର୍କର ଆଗ ପାର୍ଶ୍ୱକୁ ଚାଲି ଆସିଛେ। ଏଇଟା ହେଉଛି କୋଣାର୍କର ଆଗ ପାର୍ଶ୍ୱ ଯେଉଁଠୁ ଆମେ ଯାତ୍ରା ଆରମ୍ଭ କରିଥିଲୁ। ଦେଖନ୍ତୁ ଇଏ ହେଉଛି କୋଣାର୍କର ଗାର୍ଡ଼େନ ବା ବଗିଚାଟି, ସବୁ ସୁନ୍ଦର ଭାବରେ ଦେଖାଯାଉଛି। ଏହାର ପାଖରେ ଅନେକ ପାହାଡ଼ ପର୍ବତ ମଧ୍ୟ ରହିଛି। ଏଇଟା ହେଉଛି ସେଇ ମନ୍ଦିରର ଛାୟାସ୍ତୂପ। ଦେଖନ୍ତୁ ବଗିଚାଟି ସଫା କରାଯାଉଛି। ଅନେକ ଗଛ ମଧ୍ୟ ଲାଗିଛି ଏବଂ ଏହି ଗଛ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ କଟାଯାଇଛି, କାଟି ଡିଜାଇନ କରାଯାଇଛି। ବଗିଚାରେ ଅନେକ ଲୋକ ମଧ୍ୟ ବୁଲୁଛନ୍ତି ଏବଂ ଅନେକ ପରିବାର ସହିତ ମିଶିକି ଆସି ଏଠାରେ ସମୟ ଅତିବାହିତ କରୁଛନ୍ତି। ଏଠାରୁ କୋଣାର୍କ ମନ୍ଦିରଟି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ ଏହି କୋଣାର୍କ ମନ୍ଦିରଟିକୁ ଆମେ ମୋ ଫୋନ୍ ଦ୍ୱାରା ମୁଁ ଜୁମ୍ କରି ଦେଖାଉଛି। ମୋ ଫୋନ୍ଟି ରିଅଲମି ନାର୍ଜୋ 20 ଭଲ କ୍ୟାମେରା ହୋଇଥିବା ଯୋଗୁଁ ଏହାର ଜୁମ୍ଟି କିପରି ଦେଖାଯାଉଛି ମୁଁ ବନ୍ଧୁମାନେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ପ୍ରତି ଇଞ୍ଚ ଏହି ଫୋନ୍ରେ ପୁରା ପ୍ରପର୍ଲି ଦେଖାଯାଉଛି। କେଉଁଠି କ'ଣ ଅଛି ପ୍ରପର୍ଲି ଜୁମ୍ କରି ମୁଁ ଦେଖାଉଛି ବନ୍ଧୁମାନେ। ଦେଖନ୍ତୁ ସିଂହ ସିଡ଼ି ସବୁ ପ୍ରପର୍ଲି ଦେଖାଯାଉଛି। ଯାହା କହିଲେ ବି ଏହି ଫୋନ୍ର କ୍ୟାମେରାଟି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ମନ୍ଦିର ଠାରୁ 100-200 ମିଟର ଦୂରରେ ଅଛି, କିନ୍ତୁ ପ୍ରପର୍ଲି ମନ୍ଦିରର କାରୁକାର୍ଯ୍ୟ ଏହି ଫୋନ୍ରେ ଜୁମ୍ କରିବା ଦ୍ୱାରା ଦେଖାଯାଉଛି। ଆପଣ ଚତୁଃପାର୍ଶ୍ୱ ବୁଲିଲା ମାତ୍ରେ ଦେଖିବେ ଯେ ଏହି ମନ୍ଦିରର ଚାରିପାଖରେ ଚକ ମାନେ ବହୁତ ପରିମାଣରେ ଚକ ରହିଛି, ଚକର ଚିହ୍ନ ରହିଛି। ଦେଖନ୍ତୁ ବଗିଚାରେ ମଧ୍ୟ ଅନେକ ଲୋକ ବସିଛନ୍ତି।
धन्यवाद यही वीडियो टी भल लगी प्लीज वीडियो टी को लाइक करूँ चैनल टी सब्सक्राइब करूँ और सांग मान सेयार करूँ।